ଗୋଟେ କୋଟିଟି ପାଞ୍ଚଟା ଶ୍ରେଣୀର ପିଲା ଗୋଟେ ଶ୍ରେଣୀର ପାଠପଢ଼ା ହେଲେ ଆର୍ ଗୋଟେ ଶ୍ରେଣୀର ପାଠପଢ଼ା ଠପ୍ ହେଉଛି। ସ୍କୁଲ ବାରଣ୍ଡାତି ପିଲାଙ୍କୁ ପଢ଼ାଯାଉଛି, ଫି ଦିନ ଠେଲାପେଲା ହେଇକିନା ବୋଉଛନ୍। ଯେନ୍ ପାଖେ ପଢ଼ୁଛନ୍ ସେନ ହିଁ ବସିକରି ପିଲା ମିଡ୍ ଡେ ମିଲ୍ ଖାଉଛନ୍। ବୌଦ୍ଧ ଜିଲ୍ଲାରୁ ଦେଖମା ଏ ରିପୋର୍ଟ। ଏଟା ହଉଛେ ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକ ଖଲିଆପାଲି ପଞ୍ଚାୟତର ଝଗଡ଼ୁପାଲି ପ୍ରାଥମିକ ବିଦ୍ୟାଳୟ। ଇନେ ପ୍ରଥମ ନୁ ପଞ୍ଚମ ଶ୍ରେଣୀ ତକ ଥିବାର ବେଲକେ 60 ଜଣ ଛାତ୍ରଛାତ୍ରୀ ଅଛନ୍। ହେଲେ ଇନ ଆବଶ୍ୟକ ହିସାବେ ସ୍କୁଲ ଘର ନାଇଁନ। ଗୋଟେ କୋଠରୀତି ପାଞ୍ଚଟା ଶ୍ରେଣୀର ପିଲା ଏକା ସଙ୍ଗେ ବସୁଛନ୍। ଗୋଟେ ଶ୍ରେଣୀରେ ପାଠପଢ଼ା ହେଲେ ଆର୍ ଗୋଟେ ଶ୍ରେଣୀର ପାଠପଢ଼ା ଠପ୍ ହେଉଛେ। ପିଲାମାନେ ବାରଣ୍ଡାନେ ବସ୍ବାକେ ବାଧ୍ୟ ହେଉଛନ୍। ଯେନ୍ ଛାତ୍ରଛାତ୍ରୀ ବୋଉଛନ୍ ସେନେ ହିଁ ସ୍କୁଲର ସବୁ ସାମାନ ରଖାଯାଉଛେ। ଫି ଦିନ ଛାତ୍ରଛାତ୍ରୀ ଠେଲାପିଲା ହେଇ ବସୁଛନ୍, ଆର୍ ହଇରାଣ ହେଉଛନ୍। ଖାଲି ଏତକି ନାଇଁ, ସେ ପାଞ୍ଚଟା ଶ୍ରେଣୀର ପିଲା ଆର୍ ସ୍କୁଲରେ ମାତ୍ର ଦୁଇ ଜଣ ଶିକ୍ଷକ। ଶିକ୍ଷକଙ୍କର ଦେହି ମୁଡ୍ ଖରାପ ହେଲେ ପାଠପଢ଼ା ଠପ୍। ଭଲ ରୋଷେଇ ଘର ନାଇଁ ଥିବାର ଲାଗିରେ ଆଜବେସ୍ କୁଡ଼ିଆତି ଚାଲିଛେ ସ୍କୁଲର ରୋଷେଇ କାମ। ଇନେ ପିଲା ବସିକରି ଖାଇବା ଲାଗି ଭିଲ୍ ଜାଗା ନାଇଁନ। ଯେନ ପଢ଼ୁଛନ୍ ସେନ ଖାଉଛନ୍। ଏନିକିନା ବାର ବାର ଅଭିଯୋଗ କରି ଆଉଥିଲେ ଭିଲ୍ କିଏ କିଛି ନାଇଁ ଶୁଣବା। ଏହାଦେ ଜଲ୍ଦି ଶ୍ରେଣୀଗୃହ ବନାବାକେ ଦାବି କରିଛନ୍ ଅଭିଭାବକ। ଯାହାକି ଗୋଟେ ନ ସ୍କୁଲ ଅଛେ, ସେ ସ୍କୁଲରେ ବାରଣ୍ଡାରେ ହିଁ ପଢ଼ୁଛନ୍, ବାରଣ୍ଡାରେ ହିଁ ଖାଉଛନ୍, ଆରୁ ସେଥିରେ ଚାଉଳ ବି ରହୁଛି, ତାପରେ ସେ ପଢ଼ା ବି ହେଉଛି। ବୋଲେ କେତେ ଅସୁବିଧା ଅଛନ୍ତି ଇଏ ସରକାରକେ ଜଣାଲା ସୁଧା ବି ସେ ସରକାର ନାଇଁ ଶୁଣବା। ଆଉ ରୋଷେଇ ଶାଳରେ ବି କରାଯାଏ, ଆଡ଼ବେଷ୍ଟ ଛାଇରେ ବି ରୋଷେଇ ବ୍ୟବସ୍ଥା କରୁଛୁଁ, ଆର୍ ବହୁତ ନାହିଁ ନ ଅସୁବିଧା ଘଟୁଛି ଆଜି। ମାଷ୍ଟର ଯୁଡ଼େ ଅଛନ୍, ସେ ମାଷ୍ଟରମାନେ ଇଆଡ଼େ ଅପଢ଼ା ସେ ଛୁଆମାନେ ଆର୍ ସିଆଡ଼େ ହେଇଯାଉଛି, କିନ୍ତୁ ସରକାରକେ ଜଣାଲେ ବି ସରକାର ଏ ପର୍ଯ୍ୟନ୍ତ ଶୁଣବା ନାଇଁ। ଚାଲି ରୋଷେଇ ଘର ଏଇଟା ଆଡ଼ବେଷ୍ଟ ଆଣି ଛାଇ ଦେଇଛନ୍, କେତେବେଳେ ଢୁକା ପାଣି ହେଲେ ଉଡ଼େଇ ବି ନେବା ବି। ଇନେ ଦେଖବା କିଏ ବାକି ରହିଲା, କେବେ ସ୍କୁଲ ଉପରେ ପ୍ରଶାସନର ନଜର ପଡ଼ବାର, କେବେ ଛାତ୍ରଛାତ୍ରୀଙ୍କର ସମସ୍ୟା ଦୂର ହେବା। ବୌଦ୍ଧ କଣ୍ଟାମାଲ ନୁ ରାଜେଶ କୁମାର ଠେଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।